ବୟସ ବଢିଗଲାଣି ତ ମୁଁ ଆଉ ଢୋଲ ବଜେଇ ପାରିବିନି ନା ବାବୁ। ତାହେଲେ ତୁ ସରାକେ ଆଜି ମରିବୁ। ମୁଁ ତତେ ଏଇଠି ମାରିଦେବି। ରାମ ଦାଦା, now you are under arrest, Mr. Damodar. ଘରେ ଢୋଲ ବଜେଇ ପାରନ୍ତି କିନ୍ତୁ ଏ IIC ରମଣା ନାୟକ ନୁ ହବେ କଣ କହୁଥିବେ ମୋ ଭାଇ ଢୋଲ ବଜେଇବ ଢୋଲ ବଜେଇବ। ଆଉ ତମକୁ କାନ୍ଦିବାକୁ ପଡିବନି। ଏଥର ଆମ ସୁଖର ରାତି ପାହିଛି। ଆମେ ଏଥର ଶାନ୍ତିରେ ବଞ୍ଚିବା। ଶେଷରେ ତୁ ପୋଲିସ ହେଇଯାଇଛୁ।